ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନକୁ ଆଲୋଚନା କରିବା। ଓଡ଼ିଶାର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ମହାନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଆମାଜନ ନଦୀ, ଅପସନ୍ ଡି ନୀଳ ନଦୀ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ମହାନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଆମାଜନ ନଦୀ, ଅପସନ୍ ଡି ନୀଳ ନଦୀ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସ୍ପେସ୍ ଏଜେନ୍ସିର ନାମ କ'ଣ? Option A CNSA, option B NASA NASA, option C RSA, option D ISRO. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଇସ୍ରୋ। ପରବର୍ତ୍ତୀ ପ୍ରଶ୍ନ, ଆମେରିକା ସ୍ପେସ୍ ଏଜେନ୍ସିର ନାମ କ'ଣ? Option A CNSA, option B NASA, option C RSA, option D ISRO. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନାସା। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳରେ ମୋଟ କେତୋଟି ଗ୍ରହ ରହିଛି? ଅପସନ୍ ଏ ସାତଟି, ଅପସନ୍ ବି ଆଠଟି, ଅପସନ୍ ସି 10ଟି, ଅପସନ୍ ଡି 13ଟି। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଆଠଟି। ପରବର୍ତ୍ତୀ ପ୍ରଶ୍ନ, ଇସ୍ରୋର ଫୁଲ୍ ଫର୍ମ କ'ଣ? Option A Indian Space Research Organisation, option B Indian Space Research Orientation, option C International Space Research Organisation, option D ଉଭୟ ଏ ଓ ବି। ତେବେ ଏହାର ସଠିକ୍ ଉତ୍ତରଟି ହେଲା option A Indian Space Research Organisation। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ପ୍ରଥମ ନାଗରିକ କିଏ? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ସାଧାରଣ ଜନତା। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଫାଶୀ ଦଣ୍ଡକୁ କିଏ କ୍ଷମା କରିପାରିବେ? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ସାଧାରଣ ଜନତା। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ହୃତ୍ପିଣ୍ଡ ନଥାଏ? Option A stone fish, option B କଇଁଚ, option C jellyfish, option D blue whale। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଜେଲିଫିସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ କେବେ ବି ମରେ ନାହିଁ? Option A stone fish, option B କଇଁଚ, option C jellyfish, option D blue whale। ପରବର୍ତ୍ତୀ ପ୍ରଶ୍ନ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।